ବର୍ଷର ଏ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏ ବଜରଙ୍ଗ ହନୁମାନଙ୍କ ପୀଠରେ ପ୍ରତିବର୍ଷ ଯେଉଁ ପ୍ରକାର ପୂଜାପାଠ ହେଉଛି ଏ ବର୍ଷ ମଧ୍ୟ ହେଇନି। କିନ୍ତୁ ଏ ବର୍ଷ ଦୁର୍ଭାଗ୍ୟ ତଥା ଦେଶର ଦୁର୍ଭାଗ୍ୟଜନକ ବିପର୍ଯ୍ୟୟ ତଥା ସରକାରଙ୍କର ନୀତି ଏବଂ କଟକଣା ସତ୍ତ୍ୱେ ବି ଆମେ ସମଦୂରତ୍ୱ ରକ୍ଷା କରି ଆଉ ଏ କାର୍ଯ୍ୟଟି ଯଥାସମ୍ଭବ ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା କରିଥିଲୁ ଏବଂ ମଧ୍ୟ କାର୍ଯ୍ୟଟି ଯଥାସମ୍ଭବ ପୂର୍ଣ୍ଣାଙ୍ଗ କରିଥିଲୁ।